ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Odia tutor channel. ପିଲାମାନେ, ଆଜି ତମର ଅନ୍ତ, ତମ ଅପେକ୍ଷାରେ ଆଜି ପିଲାମାନେ ଅନ୍ତ ଘଟିଲା ଆଉ ତମ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲସ୍ ଥ୍ରୀର ପ୍ରଥମ ସେମିଷ୍ଟାରର ରେଜଲ୍ଟ ପ୍ରକାଶ ହେଲା। ବୁଝିଲ ପିଲାମାନେ, କେମିତି ତମେ ଚେକ୍ କରିବ ଆଉ ତା ପ୍ରୋସେସ୍ କ'ଣ ରହିଛି, ପିଲାମାନେ, ମୁଁ ତମକୁ ଏଇ ଗୋଟେ ଭିଡ଼ିଓରେ ସବୁ କହିବି। ବୁଝିଲ ପିଲାମାନେ, ତା ପୂର୍ବରୁ ପିଲାମାନେ ତମେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଚ୍ୟାନେଲ୍ରେ ନୂଆ ଥିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବ। ତାହେଲେ ଦେଖ ପିଲାମାନେ, ଏଇଠି ସର୍ଚ୍ଚ ଅପସନ୍ ଗୋଟେ ଅଛି। ଏଇ ସର୍ଚ୍ଚ ବାର୍ରେ ଏଠି କ୍ଲିକ୍ କଲେ ଏଇଠି ତୁମେ କ'ଣ ସର୍ଚ୍ଚ କରିବ? U U E M S. ବୁଝିଲ, ସର୍ଚ୍ଚ କରିବ ୟୁ ୟୁ ଇ ଏମ୍ ଏସ୍। ତାପରେ ଏଇଠି ସର୍ଚ୍ଚରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଦେଖ ପିଲାମାନେ, ଫାର୍ଷ୍ଟଟା ଯେଉଁ ଆସିଲା ଗୋଟେ U U E M S dot in, ଏଇଟାରେ ପିଲାମାନେ ଏଇ ୱେବସାଇଟ୍ରେ କ୍ଲିକ୍ କରିବେ। ବୁଝିଲ, ଏଇ ୱେବସାଇଟ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆମର ଦେଖ ଗୋଟେ ପେଜ୍ ଓପନ୍ ହେବ। ଏଇଟା ଦେଖ ପିଲାମାନେ, ଲେଖା ହେଇଛି Utkal university examination management system U U E M S. ଦେଖ, ଲୋଡ଼ିଂ ଖାଉଛି। ଦେଖ ପିଲାମାନେ, ଆମେ ପେଜ୍କୁ ଏବେ ଚାଲି ଆସିଲେ। Welcome to Utkal university examination. ଟିକେ ରିଫ୍ରେଶ୍। ତାପରେ ଦେଖିବ, ଆସିସାରିଲା ପରେ ସେ ପେଜ୍କୁ ଯେତେବେଳେ ତୁମେ ଦେଖ, ଫାଷ୍ଟ ପେଜ୍ ଓପନ୍ କଲ, ଏମିତି ଶୋ କରୁଥିବ କିଛି। ତାପରେ ତଳକୁ ଆସିବ, ତଳକୁ ଆସିବ। ଏମିତି ତଳକୁ ଆସିଲା ପରେ ଦେଖିପାରୁଥିବ provisional result of U G third semester B A B com B S C. ନହେଲେ ଏଇଠି ଗୋଟେ ଥିବ ଦେଖ, provisional result of U G six semester. ତୁମର ଥାର୍ଡ଼ ସେମିଷ୍ଟାର ଏଟା ପିଲା ଦେଖିବ, ପ୍ଲସ୍ ଥ୍ରୀର ଏଇଟା ତୁମର ଥାର୍ଡ଼ ସେମିଷ୍ଟରର। ଦେଖ, ଏଇଟା ତୁମ ଥାର୍ଡ଼ ସେମିଷ୍ଟର, ଏଇଟା ହେଉଛି ସିକ୍ସ ସେମିଷ୍ଟର। ତୁମେ ଯେଉଁଟାରେ ଆଉ ଗୋଟେ କ୍ଲିକ୍ କରିବ, ତୁମେ ତୁମର ଯେଉଁଟା ହେଇଥିବ ସେଇଟାରେ ତୁମେ କ୍ଲିକ୍ କରିବ। ତୁମର ଯଦି ଥାର୍ଡ଼ ସେମିଷ୍ଟର ହେଇଥିବ କ୍ଲିକ୍ କରିବ, ନହେଲେ ସିକ୍ସ ସେମିଷ୍ଟର ହେଇଥିଲେ ତୁମେ କ୍ଲିକ୍ କରିବ। ବୁଝିଲ? ତାପରେ ଆମ ଏଠି ଯାହାର ଥାର୍ଡ଼ ସେମିଷ୍ଟର, ସେମାନେ ଏଇଠି କ୍ଲିକ୍ କରିଲା ପରେ ଦେଖନ୍ତୁ, କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ପେଜ୍ ଓପନ୍ ହେବ। ସେଇଟାରେ ତୁମେ କେମିତି କ'ଣ ପ୍ରୋସେସ୍ ରହିଛି ମୁଁ ତୁମକୁ କହିବି। ଏଇ ଦେଖ, ଏବେ ଆମେ ସେଇ ପେଜ୍କୁ ପଳେଇ ଆସିଲେ। ଏଇଠି ଆମେ କ'ଣ କରିବା ତୁମକୁ ଦେଖ। ଏଇଠି ଦେଖ, ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତୁମେ ଯେଉଁ ଲଗ୍ଇନ୍ କରୁଥିବ, ମାନେ ୟୁନିଭର୍ସିଟିର ରେଜିଷ୍ଟ୍ରେସନ୍ ନମ୍ବରଟା ଦରକାର ତୁମକୁ ଆଉ ତୁମ ଡେଟ୍ ଅଫ୍ ବାର୍ଥ। ଏଇଠି ତୁମ ଡେଟ୍ ଅଫ୍ ବାର୍ଥ କେତେ ଥିବ ତୁମେ ଦେଇପାରିବ। ବୁଝିଲ? ଦେଇଦେଲେ ତାପରେ ମୋବାଇଲ୍ ନମ୍ବର ବି ଦେଇପାରିବ। ବୁଝିଲ? ମୋବାଇଲ୍ ନମ୍ବର, ତୁମ ମୋବାଇଲ୍ ନମ୍ବର ଦେଇପାରିବ ଆଉ ନ ଦେଇପାରିବ। ବୁଝିଲ? ଏଇ ଦେଖ, ଏଇ ଡେଟ୍ ଅଫ୍ ବାର୍ଥଟା ଦେଇଦେବ। ଏଠି ତୁମର 16 ଡିଜିଟ୍ର ଗୋଟେ ଏଇ ଯେଉଁ ବିଶ୍ୱବିଦ୍ୟାଳୟର, ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ସେଇ ନମ୍ବରଟା ପିଲାମାନେ ଏଇଠି ଏଣ୍ଟର କରିବ। ତାପରେ ଡେଟ୍ ଅଫ୍ ବାର୍ଥ, ତୁମର correct date of birth enter କରିଦେବ। ତାପରେ ତୁମ ନିଜ ମୋବାଇଲ୍ ନମ୍ବରଟା ଏଣ୍ଟର କରିବ। ତାପରେ ଏଠି ସବମିଟ୍ରେ କ୍ଲିକ୍ କରିଦେଲେ ତୁମର ସବମିଟ୍ ହେଇଯିବ। ତାପରେ ତୁମେ ଦେଖିପାରିବ ତୁମର ରେଜଲ୍ଟ କେମିତି, ରେଜଲ୍ଟ କ'ଣ ଅଛି ଆଉ କେତେ ଅଛି, ତୁମେ ସବୁ ଦେଖିପାରିବ। ବୁଝିଲ? ଆଉ ସବୁ ମୁଁ ଭିଡ଼ିଓ ଆଣିବି। ପ୍ଲିଜ୍ ତୁମେମାନେ ମୋତେ ଟିକେ ସପୋର୍ଟ କର ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ହେଲ୍ପଫୁଲ୍ ହେଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you. ଆଉ ଗୋଟେ ଗଲାବେଳେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ତୁମକୁ ଏଇ ଲିଙ୍କଟା ବାଇ ଡେସ୍କ୍ରିପସନ୍ରେ ମିଳିଯିବ। ବୁଝିଲ ପିଲାମାନେ, ତୁମକୁ ଏଇ ଲିଙ୍କଟା ଡେସ୍କ୍ରିପସନ୍ରେ ମିଳିଯିବ। ଏଠି ବି ତୁମେ ଖାଲି U U E M S search କରିଦେଲେ ବି ତୁମର ପଳେଇ ଆସିବ। ବୁଝିଲ? ରଖିଲି, thank you.